ଚୀନରେ ଲାଗୁ ହୋଇଛି କୋଭିଡ୍ ଲକ୍ଡାଉନ୍। ଏହାର ଫାଇଦା ମିଳୁଛି ଭାରତକୁ, କାରଣ ବସ୍ତ୍ର ବଜାର ପାଇଁ ଏବେ ବ୍ୟବସାୟର ନୂଆ ଠିକଣା ପାଲଟି ଯାଇଛି ଭାରତ। ବିଶେଷ କରି ସ୍ପେନ୍, ଦକ୍ଷିଣ ଆଫ୍ରିକା ଓ ଗ୍ରୀସ୍ ପାଇଁ ଭାରତ ପ୍ରଥମ ପସନ୍ଦ। ଚୀନରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବସ୍ତ୍ର ବ୍ୟବସାୟ ପାଇଁ ଚୀନର ବିକଳ୍ପ ଖୋଜୁଛନ୍ତି ବିଭିନ୍ନ ଦେଶ ସମୂହ। ବିଜନେସ୍ ରିପୋର୍ଟ କହୁଛି, ସ୍ପେନ୍, ତୁର୍କୀ, ପାନାମା, ଜାର୍ଡନ୍, ଇଜିପ୍ଟ, ମେକ୍ସିକୋ, ଦକ୍ଷିଣ ଆଫ୍ରିକା ଏବେ ବସ୍ତ୍ର ପାଇଁ ଭାରତୀୟ କମ୍ପାନୀକୁ ପ୍ରାଧାନ୍ୟ ଦେଇ ଆଲୋଚନା ଜାରି ରଖିଛନ୍ତି। ନୋଏଡା ଏପ୍ରିଲ କ୍ଲଷ୍ଟରର ପ୍ରେସିଡେଣ୍ଟ ଲଲିତ ଠାକୁରାଲ ଏ ବାବଦରେ ଗଣମାଧ୍ୟମ ସାମ୍ନାରେ ତଥ୍ୟ ରଖିଛନ୍ତି। ଦୁଇ ମାସର ଲକ୍ଡାଉନ୍ ପରେ ଚୀନ ଯଦିଓ ସଂଘାଇର କଟକଣା କିଛିଟା କୋହଳ କରିଛି, କିନ୍ତୁ ଦେଶରେ ଜାରି ରହିଛି ଜିରୋ କୋଭିଡ୍ ପଲିସି, ଯେଉଁଥିପାଇଁ ବ୍ୟବସାୟ ପ୍ରଭାବିତ ହେବା ସହ ଅନିଶ୍ଚିତତା ଲାଗି ରହିଛି। ଭାରତରେ ବୁଣା ହୋଇଥିବା କପଡ଼ାର ଚାହିଦା ବିଶ୍ୱ ପାଇଁ ସର୍ବଦା ଲୋଭନୀୟ ରହିଆସିଛି, ଏହାର ଆକର୍ଷଣ ନିଆରା। ଏଣୁ ଏହାର ବଢ଼ୁଥିବା ଚାହିଦା ବ୍ୟବସାୟ ଦୃଷ୍ଟିକୋଣରୁ ଦେଶ ପାଇଁ ଖୁସିର କଥା, କିନ୍ତୁ କପାର ବଢ଼ୁଥିବା ମୂଲ୍ୟ କିଛିକାଂଶରେ ବ୍ୟବସାୟୀଙ୍କୁ ଚିନ୍ତିତ କରୁଛି, କାରଣ ନିର୍ଦ୍ଧାରିତ ସମୟସୀମା ଭିତରେ ଡେଲିଭରିକୁ ଏହା କରିପାରେ ପ୍ରଭାବିତ। ବର୍ଷ 2022ର ପରିଧାନ କ୍ଷେତ୍ରରେ ସବୁଠୁ ଭଲ ବ୍ୟବସାୟ କରିଛି ଭାରତ, ଯାହା ବର୍ଷ 2021ର 41% ଅଧିକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।